ରାମ ନବମୀରେ ରାମ ମନ୍ଦିରକୁ ଆସିଛନ୍ତି ହନୁମାନ। ରାମ ଭଗବାନଙ୍କୁ ପୂଜା କରାଯାଉଥିଲା, ହଠାତ୍ ସେତିକି ବେଳେ ଗୋଟିଏ ମାଙ୍କଡ଼ ମନ୍ଦିର ଭିତରେ ପଶିଥିଲା, ଆଉ ଯାହାକୁ ଦେଖି ରାମ ନବମୀରେ ରାମ ମନ୍ଦିରକୁ ଭଗବାନ ହନୁମାନ ଆସିଥିବା ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଏମିତିକା ଦିବ୍ୟ ଦୃଶ୍ୟ ଆପଣ ଆଗରୁ କେବେ ଦେଖିନଥିବେ। ରାମ ମନ୍ଦିରରେ ବୁଲୁଛନ୍ତି ପ୍ରକୃତ ହନୁମାନ, ଶହ ଶହ ଲୋକ ଗଦା ହୋଇଛନ୍ତି, ଆଉ ଲୋକଙ୍କ ଭିତରେ ମାଙ୍କଡ଼ ବେଶରେ କୁଆଡ଼େ ଭଗବାନ ହନୁମାନ ରାମ ମନ୍ଦିରକୁ ଆସିଛନ୍ତି, ଆଉ ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଆଜିର ଦିନ ହେଉଛି ସବୁ ଭାରତୀୟଙ୍କ ପାଇଁ ଏକ ବଡ଼ ବଡ଼ ପର୍ବର ଦିନ, ରାମନବମୀ। ଆଉ ଆଜି ଗାଁଠୁ ସହର ସବୁଠି ଭଗବାନ ରାମଙ୍କ ପ୍ରତିମୂର୍ତ୍ତିକୁ ଧୁମ୍ଧାମ୍ରେ ପୂଜାପାଠ କରାଯାଉଥିବା ଜଣାଯାଇଛି, ଆଉ ସବୁଠି ଆଜି ଯେମିତି ଉତ୍ସବ ମୁଖର ପାଲଟି ଯାଇଛି ଦେଶ। କିନ୍ତୁ ଆଜି ଭଳି ଦିନରେ ରାମ ମନ୍ଦିର ଭିତରେ ଏକ ଅଦ୍ଭୁତ ଦୃଶ୍ୟ ଲୋକଙ୍କ ସାମ୍ନାକୁ ଆସିଛି। ଅଯୋଧ୍ୟା ରାମ ମନ୍ଦିରରେ ଧୁମ୍ଧାମ୍ରେ ରାମନବମୀ ପାଳନ କରାଯାଉଥିବା ବେଳେ ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟ ଲାଗି ରହିଥିଲା, ଆଉ ସେହି ଲୋକଙ୍କ ଭିଡ଼ ଭିତରେ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ଗୋଟିଏ ମାଙ୍କଡ଼ ରାମ ମନ୍ଦିରର ପାଚେରୀ ଡେଇଁ ମନ୍ଦିର ଭିତରେ ପଶିଥିଲା, ଏପଟେ ଲୋକ ଠିଆ ହୋଇଛନ୍ତି, ଆଉ ଅନ୍ୟପଟେ ମନ୍ଦିରରେ ଲାଗିଥିବା କ୍ୟାମେରାରେ କଏଦ ହୋଇଯାଇଛି ଏମିତି କିଛି ଅଦ୍ଭୁତ ଦୃଶ୍ୟ, ଯେଉଁ ଦୃଶ୍ୟ ସତରେ ଯିଏ ଦେଖୁଛି ସିଏ ହାତ ଯୋଡ଼ି ମୁଣ୍ଡିଆ ମାରି ଦେଉଛି। ହଁ ଆଜ୍ଞା, ରାମନବମୀ ଦିନରେ ରାମ ମନ୍ଦିରରେ ଧୁମ୍ଧାମ୍ରେ ପୂଜାପାଠ ଚାଲିଥିବା ବେଳେ ହଜାର ହଜାର ଲୋକ ରାମଙ୍କ ନାଁ ନେଇ ଜୟ ଜୟ ଧ୍ୱନି କରୁଥିବା ବେଳେ ଗୋଟିଏ ମାଙ୍କଡ଼ ମନ୍ଦିର ଭିତରକୁ ପ୍ରବେଶ କରୁଛି, ଆଉ ଯାହାକୁ ଲୋକେ ଆଜି ଭଳି ଦିନରେ ରାମ ମନ୍ଦିରକୁ ସାକ୍ଷାତ ଭଗବାନ ହନୁମାନ ଆସିଛନ୍ତି ବୋଲି ମୁଣ୍ଡିଆ ମଧ୍ୟ ମାରୁଛନ୍ତି, ଆଉ ଯାହାର ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ ବିଶୁଦ୍ଧ ନଡ଼ିଆ ତେଲ ଘନ ଲମ୍ବା ଓ କଳାକେଶର ମୂଳମନ୍ତ୍ର।